ସ୍ୱାସ୍ଥ୍ୟ ମନ୍ତ୍ରୀ କୋଭିଡ୍ ପରିସ୍ଥିତିର ସମୀକ୍ଷା ନେଇଥିଲେ। ଏହି ସମୀକ୍ଷାରେ ଆମର ବିଭାଗର ସବୁ ବରିଷ୍ଠ ଅଫିସର ମାନେ ଥିଲେ, ଏସ୍ସିବି, ଭିମସାର, ଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ, ଏପିଡେମୋଲୋଜିଷ୍ଟ, କମ୍ୟୁନିଟି ହେଲ୍ଥ ସ୍ପେଶାଲିଷ୍ଟ, ସେମାନେ ମଧ୍ୟ ଆସିଥିଲେ। ଯେଉଁ ଆଲୋଚନା ଆମେ କରିଲୁ, ଆମେ ଦେଖିଲୁ କି ବର୍ତ୍ତମାନ କୋଭିଡ୍ର ପରିସ୍ଥିତି ଭାରତରେ ଏବଂ ଓଡ଼ିଶାରେ କ'ଣ ରହିଛି। ଆମେ ଯଦି ଦେଖିବା, ଗତ 3 ମାସ ସମସ୍ତେ ଆମେ ଲକ୍ଷ୍ୟ କରିଛୁ ଯେ କୋଭିଡ୍ର କେସ୍, ଆମର କୋଭିଡ୍ କେସ୍ ସଂଖ୍ୟା କମି କମି ଆସିଛି। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, ଭାରତରେ 100ରୁ 200 ଭିତରେ କେସ୍ ରହୁଛି ପ୍ରତିଦିନ, ଏବଂ ଓଡ଼ିଶାରେ 5ରୁ 7 ଭିତରେ ରହୁଛି ପ୍ରତିଦିନ ଆମର କୋଭିଡ୍ କେସ୍। ଏଇଟା ଆମର ପ୍ରତିଦିନ ଯେଉଁଟା ଷ୍ଟେବଲ୍ ରହିଛି ଗତ 3 ମାସରୁ ଆଜି ପର୍ଯ୍ୟନ୍ତ, ସେହି ସ୍ଥିତିରେ ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଆମର କେସ୍ ରେଟ୍ଟା କମ୍ ଅଛି, ଏବଂ ଯେତିକି ଆମର ଟେଷ୍ଟିଂ ହେଉଛି ଓଡ଼ିଶାରେ, ପ୍ରତି ଆମେ ଯେଉଁ ଟେଷ୍ଟ ପଜିଟିଭିଟି ଟେଷ୍ଟ ଟେଷ୍ଟିଂ ରେଟ୍ ପର୍ ମିଲିୟନ୍ ଦେଖିବା, ପ୍ରତି 10 ଲକ୍ଷ ଜନସଂଖ୍ୟାରେ କେତେ ଟେଷ୍ଟ ହେଉଛି, ଓଡ଼ିଶାରେ ଆମର 131ଟା ଟେଷ୍ଟ, ଆଉ ଜାତୀୟ ସ୍ତରରେ ମାତ୍ର 93ଟା ଟେଷ୍ଟ। ତେଣୁ ଆମର ଟେଷ୍ଟିଂ ରେଟ୍ ଓଡ଼ିଶାରେ ଜାତୀୟ ସ୍ତରରୁ ଅଧିକ। ଏଇଟା ମୁଁ ଦେଖୁଛି ଗତ 4 ସପ୍ତାହର ଯଦି ଆମେ ଦେଖିବା, ସେଇଟା ଆମର ଅଧିକ ରହିଛି। ସଦାବେଳେ ମଧ୍ୟ ଗତ 2 ବର୍ଷରେ ମଧ୍ୟ ଆମର ଓଡ଼ିଶାର ଟେଷ୍ଟିଂ ରେଟ୍ ଜାତୀୟ ସ୍ତରରୁ ସଦାବେଳେ ଅଧିକ ରୁହେ। ଆଉ ଯେଉଁଟା ଆମେ କୋଭିଡ୍ ଟେଷ୍ଟିଂ କରୁଛେ, ଆମର 50% ଟେଷ୍ଟ, ଅଧାରୁ ଅଧିକ ଆମର RT-PCR ହୁଏ, ଏବଂ ସବୁ ଜିଲ୍ଲାରେ RT-PCR ଟେଷ୍ଟିଂ ଲାବରେଟରୀ ଅଛି। ତେଣୁ ଏତିକି ଆମର ବର୍ତ୍ତମାନ 6000ରୁ 7000 ସଂଖ୍ୟାରେ ପ୍ରତିଦିନ ଟେଷ୍ଟିଂ ହେଉଛି, କିନ୍ତୁ 6000ରୁ 7000 ଲୋକଙ୍କର ଟେଷ୍ଟିଂ କଲା ପରେ ମଧ୍ୟ ମାତ୍ର 5ରୁ 7 କୋଭିଡ୍ ପଜିଟିଭ୍ କେସ୍ ବାହାରୁଛି। ଏହି ପରିସ୍ଥିତିକୁ ଦେଖିକି ଆମେ ଦେଖିଲୁ କି ଆମର ପଜିଟିଭିଟି ରେଟ୍, ପ୍ରତି 100 ସାମ୍ପଲ୍ରୁ କେତେଟା ପଜିଟିଭ୍ ଆସିଲା, ଇଟ୍ ଇଜ୍ 0.04%। ତ 0.04% ରହୁଛି ଓଡ଼ିଶାର, ଆଉ ଜାତୀୟ ସ୍ତରରେ 0.3%, 0.3% ଜାତୀୟ ସ୍ତରରେ ରହୁଛି। ଇଏ ସବୁ ପରିସ୍ଥିତି ଦେଖିକି ଓଡ଼ିଶାରେ କୋଭିଡ୍ କଟକଣା ଆମେ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଇଛୁ। ବର୍ତ୍ତମାନ ମାସ୍କ ପିନ୍ଧିବା କିମ୍ବା କୋଭିଡ୍ ବିହେଭିଅର୍ ପାଇଁ କୌଣସି ପେନାଲ୍ଟି, କୌଣସି ଫାଇନ୍ ନାହିଁ, ଆଉ ଏଇଟା ଆମର ଚାଲୁ ରହିବ। ଯେହେତୁ ଆମର ଯେଉଁଟା ଆମେ ଦେଖିଲୁ ଗତ 3 ମାସରେ ପରିସ୍ଥିତି, ସେଇଟା ବଦଳିନି, ତେଣୁ ବର୍ତ୍ତମାନ ପାଇଁ ଆମର ଖାଲି ପରାମର୍ଶ ରହୁଛି, ଯେଉଁମାନେ ଯଦି କୌଣସି ଗହଳି ସ୍ଥାନକୁ ଯିବେ, ସେମାନେ ନିଜେ ନିଜର ସୁରକ୍ଷା ପାଇଁ ମାସ୍କ ପିନ୍ଧନ୍ତୁ, କିନ୍ତୁ ଆମ ତରଫରୁ କୌଣସି କଟକଣା କିମ୍ବା ପେନାଲ୍ଟି କିମ୍ବା ଦଣ୍ଡ କୋଭିଡ୍ ବିହେଭିଅର୍ ପାଇଁ ନାହିଁ ବର୍ତ୍ତମାନ।